ଦେଖନ୍ତୁ, 25 ବର୍ଷ ଶାସନରେ ସେମାନେ ଯାହା ଯାହା କରିପାରିନଥିଲେ, ଭାରତୀୟ ଜନତା ପାର୍ଟି ଆସିବା ପରେ, ବିଜେପି ଆସିଲା ପରେ ବିଜେପିର ଯେଉଁ ଏଜେଣ୍ଡା ଅନୁସାରେ କାମ ଚାଲିଛି, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ରାତି ଦିନ 24 ଘଣ୍ଟା କାମ କରୁଛନ୍ତି ଏବଂ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ଯିଏ ଯାଉଛନ୍ତି ରାତି ଗୋଟାଏ ଦୁଇଟା ହେଲେ ବି ସେ ରେଷ୍ଟ ନେଉନାହାନ୍ତି, କାମ ଚାଲେ ଏବଂ କାମ ଦ୍ରୁତଗତିରେ ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ 5 ବର୍ଷ ଭିତରେ ଯାହା ଯାହା ପ୍ରତିଶ୍ରୁତି ଏହା ଏ ସରକାର ଭାରତୀୟ ଜନତା ପାର୍ଟିର ମୋହନ ସରକାର ନିଶ୍ଚିତ ଭାବରେ ପୂରଣ କରିବେ। ଚର୍ଚ୍ଚା ହେଉଛି ଯେ ମମତାଙ୍କ ଉପରେ ଆହୁରି ବି ଲାଇନରେ ଅଛନ୍ତି, ନାଇଁ ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ଏତିକି କହିବି ବର୍ତ୍ତମାନ ବିଜେଡ଼ି ଉପରେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ଭିତରେ ବି ଯେଉଁମାନେ ଅଛନ୍ତି, କାରଣ ତା ସେ ଭିତରେ ସ୍ୱାଧୀନତା ନାହିଁ। ମୁଁ ତ ରହିଲି ମାନେ ଏକଦମ କନଠାସା ହେଇକି ରହିଲି, ମାନେ ଅନନିଶ୍ୱାସ ହେଇକି ରହିଥିଲି, ଯେଉଁ ପ୍ରକାର ପରିସ୍ଥିତି, ବାକ୍ ସ୍ୱାଧୀନତା ନାହିଁ, କେତେବେଳେ ଗଲେ ଦେଖା କରିପାରିବେ ନାହିଁ। 5 ବର୍ଷ ଭିତରେ MLA ରହିଲି, ଲାଷ୍ଟ 5 ବର୍ଷ ଦେଖା ବି ଆମକୁ ଦେଲେ ନାହିଁ, ଅଭିଯୋଗ ଆମେ ତ ଏବେ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ 5-7 ଥର ଭେଟି ସାରିଲୁଣି, ଯେତେବେଳେ କହିଲେ ଆମେ ଭେଟିପାରୁଛୁ, ସେ ସମୟରେ MLA କ'ଣ, ମନ୍ତ୍ରୀ କ'ଣ, MP କ'ଣ କେହି ବି ଭେଟି ପାରୁନଥିଲେ, ଜଣେ ଲୋକଙ୍କ ନିର୍ଦ୍ଦେଶ ହେଲେ ଯାଇକି ଭେଟିବେ। କିନ୍ତୁ ଏବେ ତ ସେ ହେଉଛନ୍ତି ପାଣ୍ଡିଆନ, ପାଣ୍ଡିଆନ ଥିଲେ ସର୍ବସର୍ବା, ସେମାନେ ସେ ଚାହିଁଲେ ଭେଟିବେ ନହେଲେ ଭେଟିପାରିବେ। ଏଠି ତ ଆମେ ସବୁ ମନ୍ତ୍ରୀଙ୍କୁ ଭେଟିଛୁ, ଆମ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସଦାବେଳେ ଭେଟୁଛୁ, ଆମର ଅଭିଯୋଗ ଯାହାର ଯେଉଁଠି ଏରିଆର ଅଭିଯୋଗ, ଜୟଦେବର ଯାହା ଅଭିଯୋଗ, ମୁଁ ରୀତିମତ କହୁଛି କାମ ବି ହେଉଛି। ତେଣୁକରି ଏ ଜନତାର ସରକାର, ଲୋକଙ୍କର ସରକାର, ତେଣୁକରି ମୁଁ ତ ଆଶା କରିବି ନିଶ୍ଚିତ ଭାବରେ ଆମେ ଆପଣମାନେ ଜାଣିପାରିବେ ଯେ କେମିତି ଦ୍ରୁତଗତିରେ କାମ ଚାଲିଛି, ଜାଣିପାରୁଛନ୍ତି ଆଗାମୀ ଦିନ ମଧ୍ୟ। ସେଇଥିପାଇଁ ଜନପ୍ରତିନିଧିମାନେ ଟିକେ ଭାବୁଛନ୍ତି ବିଜେପି, ନାଇଁ ଜନପ୍ରତିନିଧି ତାଙ୍କର ତ ବସା ପୁରା ଖାଲି ହେଇଯିବ, ଭବିଷ୍ୟତରେ ସେ ଦଳ ରହିବ ନାହିଁ, ସେ ଖଣ୍ଡ ବିଖଣ୍ଡ ହେଇଯିବ, କାରଣ ତାଙ୍କର ଯେଉଁ ଅବସ୍ଥା ସେମାନେ ରଖିପାରିବେ ନାହିଁ, ତାଙ୍କ ଭିତରେ ନିଜ ଭିତରେ ଇନଫାଇଟିଂ ଚାଲିବ। ତ ସେଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟି ନ୍ୟାସନାଲ ଜାତୀୟ ପାର୍ଟି, ଜାତୀୟ ପାର୍ଟିରେ କେବେ ବିଲୟ ହୁଏ ନାହିଁ, ଆଞ୍ଚଳିକ ଦଳ କିଛି ସମୟ ପରେ ତାଙ୍କର ଯେଉଁ ଦଳ ଯିଏ ଗଢ଼ନ୍ତି ସେ ଥିଲା ପର୍ଯ୍ୟନ୍ତ ଚାଲିବ, ସେ ଯେତେବେଳେ କିଛି ଅସୁସ୍ଥ ରହିବ କି କ'ଣ ଆଉ କ'ଣ ହେବ, ସେତେ ଦଳ ଲାଷ୍ଟିଂ କରେ ନାହିଁ। ସାଂସଦମାନେ କେବଳ ଲାଇନରେ ଅଛନ୍ତି ନା ବିଧାୟକମାନେ, ମୁଁ ଭାଇ ସେ କଥା କହିପାରିବିନି, ସେଟା ଆପଣମାନେ ଆପଣମାନେ ସାମ୍ବାଦିକମାନେ ଖୋଜି ବାହାର କରିବେ କିଏ ଲାଇନରେ ଅଛନ୍ତି କିଏ ଲାଇନରେ ନାହାନ୍ତି। ମୁଁ ଆଉ ସେ ଭିତରେ ମୁଣ୍ଡ ଖେଳଉନି ଭାଇ, ରହିଲି, ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।